ଆଜିଠୁ ଆରମ୍ଭ ହେବ ଯୁକ୍ତ ଦୁଇରେ ପ୍ରଥମ ପର୍ଯ୍ୟାୟ ନାମଲେଖା। ଏଥିପାଇଁ ଇଣ୍ଟିମେସନ ପାଇଛନ୍ତି 3,33,573 ଛାତ୍ରଛାତ୍ରୀ। କଳାରେ 2,19,010, ବିଜ୍ଞାନରେ 81,197, ବାଣିଜ୍ୟରେ 22,357, ସଂସ୍କୃତରେ 6,319, ଧନ୍ଦାମୂଳକ ଶିକ୍ଷାରେ 4,690 ଜଣ ନାମ ଲେଖାଇବା ପାଇଁ ଯୋଗ୍ୟ ବିବେଚିତ ହୋଇଛନ୍ତି। ଆଜିଠୁ ଆସନ୍ତା 6 ତାରିଖ ପର୍ଯ୍ୟନ୍ତ ହେବ ନାମ ଲେଖା। ଏଥିପାଇଁ କଲେଜଗୁଡ଼ିକରେ ବ୍ୟବସ୍ଥା କରାଯାଇଛି। ସେପଟେ କଲେଜରେ ଆନେକ୍ସଚର 7 ଫର୍ମ ପାଇଁ ଛାତ୍ରଛାତ୍ରୀଙ୍କୁ ମିଳିବ ସ୍ୱତନ୍ତ୍ର ଟୋକନ। ଜୁଲାଇ 12 ତାରିଖରେ ଦ୍ୱିତୀୟ ମେରିଟ୍ ଲିଷ୍ଟ ପ୍ରକାଶ ପାଇବା ପରେ 16 ପର୍ଯ୍ୟନ୍ତ ହେବ ନାମ ଲେଖା। 29 ଜୁଲାଇରୁ ଆରମ୍ଭ ହେବ ପାଠପଢ଼ା। କଟଅଫ୍ ମାର୍କ ଅନୁଯାୟୀ ବିଜ୍ଞାନରେ 90% ସହିତ ରେଭେନ୍ସା ଆଗରେ ଥିବାବେଳେ କଳାରେ 71.17 ସହିତ ଆଗରେ ରହିଛି ବିଜେବି, ଆଉ ବାଣିଜ୍ୟରେ ଆଗରେ ରହିଛି ଗଞ୍ଜାମର ଗୋପାଳପୁର ହାୟର ସେକେଣ୍ଡାରୀ ସ୍କୁଲ। ଫାଷ୍ଟ ପିଲାମାନେ ତାଙ୍କର ଇଣ୍ଟିମେସନ ବା ଆପଣଙ୍କର SBI କ୍ୱାଲିଟି ରିସିପ୍ଟ ବା କାପ୍ର ଜେରକ୍ସ କପି ଦେଖେଇକରି ପ୍ରଥମେ ଆସିବେ। ଆମେ ଗୋଟେ ୱେଟିଂ ହଲ୍ ତିଆରି କରୁଛୁ, 3ଟା ଷ୍ଟ୍ରିମ୍ ପାଇଁ ଅଲଗା ଅଲଗା 3ଟା ରୁମ୍ ନେଇଛୁ। ସେମାନେ ସେଠି ଇଏ ବସିଲା ପରେ ଆମେ ସିରିଏଲ୍ ନମ୍ବର ଆଲର୍ଟ କରିବୁ, ତାପରେ ଗୋଟେ ଗୋଟେ ଜଣ ଜଣ କରି ଆମର ସେକେଣ୍ଡ ଫ୍ଲୋର୍ରେ ବାୟୋଲୋଜି ବ୍ଲକ୍ରେ ଆଡ଼ମିସନ୍ ପାଇଁ ଡାକିବୁ। ଯଦି ପିଲା ଅଦର ଅପ୍ସନ୍ ଦେଇଛି, ଏବେ ଚାହୁଁଛି ଯେ ଯେଉଁଠି ବର୍ତ୍ତମାନ ଆଡ଼ମିସନ୍ କରିଛି ମୋତେ ଭଲ ଲାଗୁଛି, ମୁଁ ଆଉ ଉପର ଚଏସ୍ ଯିବିନି, ସେତେବେଳେ ସିଏ ଅନଲାଇନ୍ରେ ଯାଇ ଯେଉଁ ଆନେକ୍ସର 7 ଲିଙ୍କ୍ ଅଛି ସେଠି ଲିଙ୍କ୍ରେ ୟେସ୍ ମାରିବେ। ୟେସ୍ ମାରିଲେ ସେ ପିଲାର ଆଡ଼ମିସନ୍ ସେଇଠି ରହିଗଲା, ଆଉ ତା'ର ଫର୍ଦର ସ୍ଲାଇଡ଼ ଅପ୍ ହେଇକି ଅପର୍ ଚଏସ୍କୁ ହାୟର ଚଏସ୍କୁ ଯିବେ।